ଓ ରଙ୍ଗବତୀ ଝୁରୁଛି ଦିନ ରାତି, ବୁଝି ପାରୁନୁ କେମିତି, ଓ ରଙ୍ଗବତୀ। ଏ ଟୁକୁତା, କଣ କଲୁ ତୋଲେ ତୁ ଏଇଠି ବସିଥିଲି ଖାଲିଟାରେ? ନାଇଁ ରେ ଉଲ୍ଲାସ, ଘରେ ବସିକରି ଦେଖୁଥିଲି ଗୋଟେ ଟିଭିରେ ଗୀତଟେ ଯେ ରଙ୍ଗବତୀ, ସେଇଟା ଏଠି ବସିକି ଗାଉଥିଲି। ଆଉ ବାବା ଆସିଲେ, ତାଙ୍କେ ନ୍ୟୁଜ୍ ଲଗେଇଦେଲେ, ମୁଁ ପଳେଇ ଆସିଲି ଏଠି ବସିକରି। କିଏ ତ ନାହିଁ, ଆଉ ଭଲ ଲାଗୁଥିଲା ଗୀତଟା ହେଲେ ଗାଉଛି ଆଉ। କହିଲେ ଟୁକୁତା, ସ୍କୁଲ କେବେ ଖୋଲିବ ଜାଣିଛୁ କିଲେ? ନାଇଁ ରେ, ସ୍କୁଲ ଖୋଲିବ କେବେ ମୁଁ ଜାଣିନି। ଆଉ କ'ଣ କରିବା, ଏବେ ତ ଗୋଟେ ଗୋଟେ ଦୁଃଖ ଖବର ମିଳୁଛି ଆଉ ବସିଛି। କଣ ହେଲେ ଦୁଃଖ ଖବର? କଣ କହୁଛୁ ଦୁଃଖ ଖବର ହେଲେ? ହଇରେ ଉଲ୍ଲାସ, ତୁ ଜାଣିନୁ ଆଉ, ପବଜି ବନ୍ଦ ହେଇଗଲା, ଯୋଉଟା ମୋର ଭଲ ଟାଇମ୍ ପାସ୍ ହେଉଥିଲା। ସେ ଏବେ ପବଜି ବନ୍ଦ ହେଇଗଲା ବେଳକୁ ବିଜାର ଲାଗୁଛି ଘରେ ବସିବାକୁ। ଆଉ ସେଇ କାରଣ ତୁ ଗୋଟେ ଟିଭି ଦେଖୁଥିଲି ଯେ, ଟିଭି ଦେଖିଲା ବେଳକୁ ବାବା ଆସିକି ନ୍ୟୁଜ୍ ଲଗେଇ ଦେଉଛନ୍ତି। ଆଉ ଯାହା ଡାଟା ପ୍ୟାକ୍ ଟିକେ ରହୁଛି, ସେ ଡାଟାରେ ଯେତିକି ଭିଡ଼ିଓ ଫିଡ଼ିଓ ଦେଖୁଛି ସେତିକିରେ ସରିଯାଉଛି ବାବାଙ୍କର ମୋବାଇଲରେ। ଆରେ ଉଲ୍ଲାସ, ବସ ଏଇଠି, ଆସୁନୁ। ଟୁକୁତା, ତୁ କଣ ଖାଇଲୁ ଲେ? କ'ଣରେ ଆଉ ଖାଇବି ଉଲ୍ଲାସ, ଏ ପୁରୀ ଉପମା ଚଣା ତରକାରୀ ଟିକେ ଖାଇଥିଲି ଆଉ ବିଦ୍ୟା ଭାଇନା ଦୋକାନରେ, ଆଉ ସେଇଟା ଏକା। ଏ ଉଲ୍ଲାସ, ଦେଖିଲୁ ଦେଖିଲୁ, ଆଉ ସେ ଯେଉଁ ବିଜେପି ନେତା ଅଛନ୍ତି ଆମର ମଦନ ଭାଇନା, ତାଙ୍କେ ବୋଧେ ଆସୁଛନ୍ତି ଇଆଡ଼େ। ଉଲ୍ଲାସ, ଦେଖିଲୁ ଦେଖିଲୁ, ମଦନ ମଉସା ଇଆଡ଼େ ଆସୁଛନ୍ତି। ତାଙ୍କ ସରକାର ଏକା ପବଜିଟାକୁ ବନ୍ଦ କରିଦେଲେ। ତାଙ୍କୁ ପଚାରିବା କ'ଣ ପାଇଁ ବନ୍ଦ କରିଦେଲେ। କେତେ ଟେନସନ୍ ହେଉଛି, ଟାଇମ୍ଟା ପାସ୍ ହେଉନି, ବିଜାର ଲାଗୁଛି। ତାଙ୍କେ ଏକା ନା ମଦନ ମଉସା? ଟିକେ ଦେଖିଲୁ। ହଁ ଲେ ଟୁକୁତା, ଆଙ୍କେ ଏକା ତ ମଦନ ମଉତା, ଆଉ ତାଙ୍କେ ଏକା ଗୋଟେ ନେତା ଆଇଛନ୍ତି। ଆଉ ପଚାରିଲେ ତାଙ୍କୁ, ପଚାରିଲେ କଣ ପାଇଁ ସେ ପବଜିଟାକୁ ବନ୍ଦ କଲେ। ହଇରେ ପିଲାମାନେ, ତୁମେ ଏଠି ବସି କଣ ମଦନ କରୁଛ? ମଉସା, ଆଉ କ'ଣ ଦୁଇ ପାଇଁ ଜଣ ପବଜି ଯାକ ବନ୍ଦ ହେଇଗଲା ବସିଛ ଏଠି, ତମେ ତ ଜାଣିଥିବ, ଆଉ ତମେ ପାଠ ଗୋଟେ ସାଠ ନେତା ଆମ ପଢୁନ ଦେଶର କି? କହିଲ ଟିକେ ନା, ଆମକୁ କେତେ କଷ୍ଟ ହେଉଛି, ଆମକୁ ବଡ଼ ବିଜାର ଲାଗୁଛି, ଟାଇମ୍ ପାସ୍ ହେଉନି। ହଇରେ ପିଲାମାନେ, ତୁମେ ଜାଣିବନି, ତା ପଛରେ ବହୁତ କିଛି କାରଣ ଅଛି ବନ୍ଦ କରିବା ପାଇଁ। କିନ୍ତୁ ତୁମକୁ ଗୋଟିଏ ବଡ଼ କାରଣ ମୁଁ କହୁଛି ଯେଉଁଟା ପାଇଁ ବନ୍ଦ କରାଗଲା। ଆମ ଦେଶର ପ୍ରାୟତଃ ପିଲା ସେଇ ପବଜିରେ ଆସକ୍ତ ଥିଲେ, ଯାହାଦ୍ୱାରା କି ପାଠ ପଢ଼ୁନଥିଲେ, କେବଳ ସେମାନେ ପବଜି ହିଁ ଖେଳୁଥିଲେ ଏବଂ ସେମାନଙ୍କ ସମୟଟିକୁ ନଷ୍ଟ କରୁଥିଲେ। ସେଇ କାରଣ ହେତୁ ବନ୍ଦ କରିଦିଆଗଲା। ପିଲାମାନେ କିଭଳି ପାଠ ପଢ଼ିବେ ଏବଂ ଭଲ ମଣିଷ ହେବେ ଏବଂ ଦେଶର ଉନ୍ନତି କରିବେ। ତୁମମାନେ ଯଦି ଖେଳୁଥିଲ ପବଜି, ତାହେଲେ ଏବେ ବର୍ତ୍ତମାନ ପବଜି ବନ୍ଦ ହେଲା, ପାଠ ପଢ଼ାରେ ବଡ଼ ଧ୍ୟାନ ଦିଅ। ହଏ ମଉତା, ତମେ କହୁଛ ଯେ ପବଜିଟାକୁ ବନ୍ଦ କରିଦେଲେ ପିଲା ପାଠ ପଢ଼ିବେ। ପବଜିଟା ପଲେଇଲେ କଣ ହେଲା? ଆହୁରି କେତେ ଗୁଡ଼ା ଗେମ୍ ଅଛି ନା, ଫ୍ରି ଫାୟାର ଅଛି, ସେଇଟା ଖେଳିବେ ଏକା ନା। ତମେ ଏବେ କହିବ କି କୁଲକୁଲି ବନ୍ଦ କରିଦବ। କୁଲକୁଲି ବନ୍ଦ କଲେ କଣ? ଏବେ ଦେଖ, ଆହୁରି କେତେ ଯାକ କୁଲକୁଲି ବେଲି ଅଛି ନା, ଆଉ ସେଟା ଖାଇଏ ନା ପିଲା। ସେଇ ଭଳିଆ ତମେ ଯଦି ଗେମ୍ଟା ବନ୍ଦ କର, ତାହେଲେ ଫ୍ରି ଫାୟାର ଅଛି, ଫ୍ରି ଫାୟାର ଖେଳିବେ। ଅକ୍ଷୟ କୁମାର ଏବେ ଗୋଟେ ପୋଷ୍ଟ କରିଛନ୍ତି ତାଙ୍କର ଇନଷ୍ଟାଗ୍ରାମରେ କି ଫୌଜି ବେଲେ ଗୋଟେ ଗେମ୍ ଆସିବ, ହେଲେ ଫୌଜି ଖେଳିବେ ନା ପିଲାମାନେ। ପିଲାମାନଙ୍କର ପାଠ ପଢ଼ିବାକୁ ତମେ ଯଦି ଦେଖୁଛ, ସବୁ ଗେମ୍ ବନ୍ଦ କରିଦବ, ହେଲେ ପିଲାମାନେ ପାଠ ପଢ଼ିବେ ଆଉ ଗେମ୍ ଖେଳିବେନି। ତମେ ଗୋଟେ ବନ୍ଦ କରିଦଉଛ, ଆଉ ଗୋଟେ ଗେମ୍ ତ ଲଞ୍ଚ କରୁଛ। ହେଲେ ପିଲା ପାଠ ପଢ଼ିବାକୁ ତମେ ଦେଖୁଛ ନା ପିଲାମାନେ ଗେମ୍ ଖେଳିବାକୁ ଏକା ଦେଖୁଛ ବା? ତୁ ଭଲ କଥାଟେ କହିଲୁ ରେ ବାପ, ମୋ ମନକୁ ପାହିଲା। ତୋ ନାଁଟା କ'ଣ ଟିକେ କହିବୁ? ମଉତା, ମୋ ନାଁ ଉଲ୍ଲାସ। ବାପ ଉଲ୍ଲାସ, ତୁମ କଥା ମୋତେ ଭାରି ଭଲ ଲାଗିଲା। ଆଉ ତମମାନେ ଯ ଯାଇକିରି ଘରେ ପଶିକି ପାଠ ପଢ଼ ଏବଂ ପାଠ ପ୍ରତି ଧ୍ୟାନ ଦିଅ। ଦେଲେ ବଡ଼ ମଣିଷ ହେବ, ଉପରକୁ ଯିବ, ନାଁ କରିବ ଦେଶର ଏବଂ ବାପା ମାଆର ନାଁ କରିବ। ଆଉ ଗେମ୍ କଥାଟା ଯେଉଁ କହିଲ, ମୋତେ ବହୁତ ଖୁସି ଲାଗିଲା। ମୁଁ ସେ ବିଷୟରେ ଟିକେ ଏଥର ଭାବିବି, ବୁଝିଲ? ଯ ପିଲାମାନେ, ବାହାରେ ବୁଲନି ବେଶୀ, ଘରେ ବସିକି ପାଠ ପଢ଼ିବ। ଚ ବାଇ ମଉସା। ହଉ ମଉତା, ବାଇ, ଆମେ ଆଉତୁ। ଆରେ, ପିଲାଟା ତ ଭାରି ଭଲ କଥାଟେ କହିଲା, କିଛି ଭାବିବାକୁ ପଡ଼ିବ ସେ ଉପରେ। ମୁଣ୍ଡ ଅଛି ସେଇ ଉଲ୍ଲାସର। ଗ୍ରେଟ୍ ଉଲ୍ଲାସ, ଭଲ ଭାବିଛ, ବଡ଼ ମଣିଷ ହବ ତମେ।